ଆସନ୍ତୁ ବନ୍ଧୁଗଣ ବୁଲିଯିବା ସମ୍ବଲପୁର ମହୋତ୍ସବ 2025। ମୁଁ ଗେଟ୍ ପାଖରେ ପହଞ୍ଚିଲା ପରେ ଗୋଟେ ସୁନ୍ଦର ଭିଡ଼ିଓଟି ନେଲି। ତାପରେ ଆପଣ ଦେଖୁଥିବେ ମହୋତ୍ସବ ମତଲବ ଯଦି ରାମଦୋଳି ପଡ଼ିନଥିବ ତାହେଲେ ଜମା ବି ଭଲ ଲାଗିବନି। ଏଇଠି ଗୋଟେ ଛୋଟ ପିଲାଟି କାର୍ ଡ୍ରାଇଭିଂ କରୁଛି, ତା ସହିତ କେତେ ସୁନ୍ଦର ସୁନ୍ଦର ସବୁ ଦୋଳି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତାପରେ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ମାଉସୀ ଗରମ ଗରମ ତେଲରୁ ଛାଣିଲେ ଲଙ୍କା ଚପ୍, ଆମେ ମଗେଇଦେଲୁ ଲଙ୍କା ଚପ୍ ଆଉ କଟଲେଟ୍। ତାପରେ ଆମେ ସାଙ୍ଗମାନେ ମିଶିକି ଟିକେ ଟେଷ୍ଟ କରିଦେଲୁ। ଟେଷ୍ଟ ବହୁତ ବଢ଼ିଆ ଥିଲା, କାହିଁକିନା ଥଣ୍ଡା ପାଗକୁ ଗରମ ଗରମ ଖାଇଲେ କେମିତି ଲାଗେ ଆପଣ ଜାଣିପାରୁଥିବେ। ବାସ୍ କମେଣ୍ଟ କରି କୁହନ୍ତୁ ଏଇଟାକୁ କ'ଣ କୁହନ୍ତି, ଆପଣମାନେ ଖାଇଛନ୍ତି ନା ନାହିଁ। ତାପରେ ଆପଣ ଦେଖନ୍ତୁ ଏଠି ଗୋଟେ ଆଇସ୍କ୍ରିମ୍ ଟାଇପ୍ର ମତଲବ ଯେମିତିକି ଲୋକ ଖାଆନ୍ତି। ଆଉ ଗୁପଚୁପ୍ ଦୋକାନ ତ ପ୍ରବଳ ଭିଡ଼, ବହୁତ ପ୍ରକାର ଆଚାର ବି ଆପଣ ଦେଖିପାରୁଥିବେ। ସବୁଠୁ ସୁନ୍ଦର ଜିନିଷ ହେଲା ସମ୍ବଲପୁରର ଲୋକମାନେ ନିଜ ହାତ ତିଆରି ବହୁତ କଳାକୃତି ଯେଉଁଟାକି ଗୋଟେ ହଲ୍ ଭିତରେ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ ନିଜ ହାତରେ କେମିତି। ଆଉ ସବୁଠୁ ସୁନ୍ଦର ଜିନିଷ ଦେଖାଉଛି ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ଦେଖନ୍ତୁ ସମ୍ବଲପୁରୀ ଡ୍ୟାନ୍ସ।